ପାଇଖାନାରେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ସେଇଠି ବସା ଉଠା, ସେଇଠି ରୋଷେଇ, ସେଇଠି ହିଁ ଖାଇବା ପିଇବା ସବୁକିଛି, ଆଉ ରାତି ହେଲେ ସେଇଠି ଶୋଇବା। ଚାରି ଚାଖଣ୍ଡ ପାଇଖାନା ଭିତରେ ରହୁଛନ୍ତି ନୟାଗଡ଼ ରଣପୁର ଠଣାପାଲି ପାଟଣା ଗାଁର ୱାର୍ଡ ମେମ୍ବର ରମେଶ ଚନ୍ଦ୍ର ସେନାପତି ଓ ତାଙ୍କର ଚାରି ପ୍ରାଣୀ କୁଟୁମ୍ବ। ତେବେ ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ଦୁଇ ବର୍ଷ ଧରି ଏମିତି ଜୀବନ ବିତାଇ ଚାଲିଛନ୍ତି ସେମାନେ। ଚାରି ଫୁଟ ଓସାରର ଏହି ଛୋଟ ପାଇଖାନା ଘରେ, ଯେଉଁଠାରେ ଜଣେ ମଣିଷ ବି ବଞ୍ଚିବା କଷ୍ଟକର, ହେଲେ ଏହି ଛୋଟ ଘରେ ରହୁଛନ୍ତି ପରିବାରର ଚାରିଜଣ ସଦସ୍ୟ। ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନଥିବାରୁ ଖରା ବର୍ଷା ଶୀତ କାକରରେ ଏହି ପାଇଖାନା ଘରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଚାରି ଚାରି ଜଣ ମଣିଷ। ଘର ତ ଫାଇଲିଂ ବାତ୍ୟାରେ ଭାଗି ଯାଇଛି, ଆଉ ଟମ୍ପୁ ଟାଣିକି ବହୁତ ଦିନ ହେଲା ରହିଲେଣି। ତା'ପରେ ଲାଟ୍ରିନ୍ ଘରରେ ବି କରିକି ଏବେ ଦେଢ଼ ବର୍ଷ ଲାଇଟ୍ ରହୁଛି, ପିଲା ଛୁଆ ବି ମୋର ଅଛନ୍ତି। କହିଲା ପର୍ଯ୍ୟନ୍ତ ଘର ଖଣ୍ଡେ ଆପଣଙ୍କର ହେଇପାରୁନି, ଆପଣଙ୍କ ପଞ୍ଚାୟତରେ ଏମିତିଆ ଲୋକ ଅଛନ୍ତି ଆହୁରି? ଆପଣ ଯେଉଁଭଳି ଭାବରେ ସରକାରୀ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସରକାର ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କୁ ଅନେକ ଗୁରୁତ୍ୱ ଦେଇଥିବା ବେଳେ ଗାଁର ୱାର୍ଡ ମେମ୍ବର ଭାବରେ ନିର୍ବାଚିତ ଜଣେ ଜନପ୍ରତିନିଧି ଏଭଳି ପାଇଖାନା ଘରେ ଜୀବନ ବିତାଇବା ସରକାରୀ ଯୋଜନାର ବାସ୍ତବ ଦିଗ ପ୍ରତି ଆଙ୍ଗୁଳି ଉଠାଉଛି। ତେବେ ଏ ଦିଗରେ ସ୍ଥାନୀୟ ସୁରୁକାଗାଡ଼ି ପଞ୍ଚାୟତର ସରପଞ୍ଚ ଅବଗତ ଥିବା ନେଇ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ରମେଶଙ୍କ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଯେଉଁମାନେ ହିତାଧିକାରୀ ପାଇବା କଥା, ସେମାନେ ନ ପାଇକି ଭୁଲ ବଶତଃ ସେ ରହିଯାଇଛନ୍ତି, ତ ତାଙ୍କୁ ମୁଁ ପୁରା 100% ଗ୍ୟାରେଣ୍ଟି ଦେଉଛି ଯେ ତାଙ୍କୁ ମୋରି ପିରିୟଡ଼ ଭିତରେ ତାଙ୍କୁ ମୁଁ ଘର ଟୁ। ଅସହାୟ ଅବସ୍ଥାରେ ପାଇଖାନାରେ ଜୀବନ ବିତାଉଥିବା ନୟାଗଡ଼ ରଣପୁରର ଏହି ୱାର୍ଡ ମେମ୍ବରଙ୍କ ଦୁର୍ଦ୍ଦଶା ଯଦି ସରକାରଙ୍କ ନଜରକୁ ଆସିପାରୁନି, ତେବେ ଗରିବ ଅସହାୟଙ୍କ ପ୍ରତି ସରକାର କିପରି ସେବା ଯୋଗାଇବେ ତାହା ସାଧାରଣରେ ପ୍ରଶ୍ନ ଉଠିଛି। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।